ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଆଗରେ ଆଜି ଗୋଟେ ନୂଆ ବିଷୟ ଉପସ୍ଥାପନ କରିବାକୁ ଯାଉଛି। ସେ ହେଲା ସୁବିଚାର। ଯଦି ଆପଣ ଘରେ କିଛି ନାହିଁ ଖାଇବା ପାଇଁ, ଖଣ୍ଡେ ଶୁଖିଲା ରୁଟି ଖଣ୍ଡେ ଖାଇକି ପାଣି ଗ୍ଲାସ୍ ପିଇକି ଶୋଇଯାଆନ୍ତୁ, କିଛି ଦୁଃଖ ନାହିଁ, କିଛି ଆପତ୍ତି ନାହିଁ। କିନ୍ତୁ ହେଲେ କାହାରି ପାଖରେ ହାତ ପତାନ୍ତୁ ନାହିଁ, ବିଶେଷ କରି ଆତ୍ମୀୟ ଲୋକ ପାଖରେ ହାତ ପତାନ୍ତୁ ନାହିଁ। ଏକରେ ତ ସେମାନେ ଦେବେ ନାହିଁ, ବରଂ ଉପହାସ କରିବେ। ନମ୍ବର ଟୁ ହେଲା, ଗୋଟେ ଗଛକୁ ଜଣେ ପଚାରିଲା, "ଆଚ୍ଛା ଗଛ, ତୋ ବୃକ୍ଷରେ ଯେତେବେଳେ ଫଳ ତୋଳିକି ନିଏ, ତୋତେ କ'ଣ କଷ୍ଟ ହୁଏ ନାହିଁ?" ବୃକ୍ଷ କହେ, "ହଁ, ସତ, ମୋତେ କଷ୍ଟ ହୁଏ।" କାହିଁକି ମୋ କଷ୍ଟ ମୋତେ ଜଣାପଡ଼େନି? ଏଇଥିପାଇଁ ଜଣା ପଡ଼େ ନାହିଁ, ସେ ତୋଳିଲା ବ୍ୟକ୍ତିଟି ବହୁତ ଖୁସିରେ ଥାଏ, ତେଣୁ ସେ କଷ୍ଟକୁ ମୁଁ ନିଜେ ଅନୁଭବ କରିପାରେ ନାହିଁ। ଗୋଟେ କଥାରେ ଅଛି, ଯିଏ ନିଜେ କଷ୍ଟକୁ ଅନୁଭବ କରିଛି, ସେ କଷ୍ଟକୁ ଭୋଗିଛି, ସେ ଅନ୍ୟର କଷ୍ଟକୁ ସେ ବୁଝିପାରିବ। ଯିଏ ନ ବୁଝିଛି, ସେ ଅନ୍ୟର ଦୁଃଖକୁ ସେ କେବେ ହେଲେ ବୁଝିପାରିବ ନାହିଁ। ରଖୁଛି ଆଜ୍ଞା, ନମସ୍ତେ।